ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଗୋଟେ ଶିକ୍ଷା ମୋତେ ମିଳିଛି, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ଚାହୁଁଛି। ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ବନ୍ଧୁବାନ୍ଧବ ସେ ପର୍ଯ୍ୟନ୍ତ ଭଲ, ଯେ ପର୍ଯ୍ୟନ୍ତ ବନ୍ଧୁବାନ୍ଧବଙ୍କ ଭିତରେ ଆପଣ ପଇସା ପତ୍ର କାରବାର କରିନଥିବେ। ଯେଉଁଦିନ ଆପଣ ପଇସା ପତ୍ର କାରବାର କରିବେ, ଆପଣ ସେଦିନ ସିଓର ହେଇଯିବେ ଯେ ସେ ସମ୍ପର୍କଟା ଆପଣଙ୍କର ବହୁତ ଜଲ୍ଦି ଭାଙ୍ଗିଯିବ। କାରଣ ଆପଣ ତାଙ୍କ ଜରୁରତ ସମୟରେ କି ତାଙ୍କ ଅସୁବିଧା ସମୟରେ ଆପଣ ଜାଣିଲେ, ହଁ, ଆପଣଙ୍କ ପାଖରେ ପଇସା ଅଛି, ମୋ ନିଜ ବନ୍ଧୁଟା ତ, ତାକୁ ଆମେ ସାହାଯ୍ୟ କରିଦେବା। କିନ୍ତୁ ଆପଣଙ୍କର ଯେତେବେଳେ ଦରକାର ପଡ଼ିବ, ଆପଣ ସେଇ ଜିନିଷଟା ତାଙ୍କୁ ମାଗିବେ ନା ଯେ ମୋର ଦରକାର ଅଛି, ତୋର ତ କାମ ଚଳିଗଲାଣି, ଆଉ ମୋ ପଇସାଟା ମୋତେ ଏବେ ରିଟର୍ଣ୍ଣ ଦେଇଦେବୁ କି? ସେତେବେଳେ ହେଇଯିବେ ଆପଣ ଖରାପ। ହେଇ ମୋତେ ଦେଇଥିଲା, ମାଗିଲା, ମୋର ଅସୁବିଧା ପଡ଼ିଛି, ତାକୁ ଦେଖା ହେଉନି। କିନ୍ତୁ ସେତେବେଳେ ସେ ଚିନ୍ତା କରିବେନି, ଜଣେ ପଇସାଟା ଦେଇକିନା 6 ମାସ, ବର୍ଷେ, 2 ବର୍ଷ, 4 ବର୍ଷ ବି ଅପେକ୍ଷା କଲାଣି, ଆମ ନିଜ ବନ୍ଧୁବାନ୍ଧବ, ଆମେ ତାକୁ ନିଜେ ରିଟର୍ଣ୍ଣ ଦେଇଦେବା। ଯେକୌଣସି ସମ୍ପର୍କ ହଉ, ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ, ଯେକୌଣସି ସମ୍ପର୍କ ଭିତରେ ପଇସା କାରବାର କେବେ କରନ୍ତୁ ନାହିଁ। ଯେଉଁ ସମ୍ପର୍କରେ ପଇସା କାରବାର ହୁଏ, ସେ ସମ୍ପର୍କଟା ବହୁତ ଜଲ୍ଦି ଭାଙ୍ଗିଯାଏ। କାରଣ ଆପଣ ତାଙ୍କ ସିଚୁଏସନ୍ ବୁଝିପାରିବେ, ସେ ଆପଣଙ୍କ ସିଚୁଏସନ୍ ବୁଝିପାରିବେନି। ଆପଣଙ୍କ ମାଗିବାଟା ତାଙ୍କୁ ଦେଖାହେବ ଯେ ଦେଇଥିଲା, ମାଗିଲା, ମୋ ଅସୁବିଧା ତାକୁ ଦେଖା ହେଉନାହିଁ। ସେଇ ଜିନିଷଟା ଯଦି ସେମାନେ ପରଠାରୁ ଆଣିଥିବେ ଆଉ ପର ଆସିକିନା 10 ଥର ସେମାନଙ୍କ ଦୁଆର ମୁହଁରେ ସେମାନଙ୍କୁ ଅପମାନ କରିକିନା ଯିବେ, ସେ ଜିନିଷଟା ବାଧିବନି। ମୁଁ ପରଠାରୁ ପଇସା ଆଣିଛି, ସେ ମୋତେ ବାରମ୍ବାର ମାଗୁଛି, ମୋତେ ତାକୁ ଦେବାର ଅଛି, ସେ ଜିନିଷ ମୁଣ୍ଡରେ ପଶିବ। କିନ୍ତୁ ଗୋଟେ ନିଜ ବନ୍ଧୁବାନ୍ଧବ ଯଦି ସାହାଯ୍ୟ କରିଛି ଗୋଟେ ଆମ ଅସୁବିଧା ସମୟରେ, ତାକୁ ତା ଅସୁବିଧା ସମୟରେ ପଇସାଟା ଆମେ ନିଜ ତରଫରୁ ରିଟର୍ଣ୍ଣ ଦେଇଦେବା। ଯଦି ବି ଆମେ ଦେଇନାହାନ୍ତି, ତାର ଦରକାର ହେଲା, ସେ ମାଗିଲା, ତଥାପି ଆମେ ତାକୁ ଆରେଞ୍ଜ କରିକିନା କେଉଁଠୁ ଦେଇଦେବା। କିନ୍ତୁ ନା, ପଇସା ମାଗିଲେ ହେଇଗଲେ ଆପଣ ଖରାପ। ପଇସା ମାଗିବେ ନାହିଁ। ବନ୍ଧୁବାନ୍ଧବରେ ପଇସା ଦେଇ ଚାଲିବେ, ଦେଇ ଚାଲିବେ, ମାଗିବାର କୋଶ୍ଚେନ୍ ହିଁ ଉଠେଇବେନି। ଆଉ ଯଦି ଆପଣ କୋଶ୍ଚେନ୍ ଉଠେଇଲେ ନା ମାଗିବାର, ତାହେଲେ ଆପଣ ଯେଉଁ ଭଲ ହେଇ ହେଇକିନା ଏତେ ଉପର ଆସନରେ ବସିନଥିବେ ନା, ସେଇ ଉପର ଆସନରେ ଆପଣଙ୍କୁ ଏମିତି ଗୋଟେ ଧକ୍କା ଦେଇଦେବେ ଯେ କେତେବେଳେ ଆସିକିନା ଆପଣ ତଳେ ପଡ଼ିକିନା ଫୁଟବଲ୍ ଭଳିଆ ଫାଟି ଯାଇଥିବେ, ନିଜେ ବି ଜାଣିପାରିବେନି। ତେଣୁକରି ନିଜ ବନ୍ଧୁବାନ୍ଧବଙ୍କ ସହିତ, ବିଶେଷ କରି ନିଜର ଭଲ ରିଲେସନ୍ ଜାଗାରେ, କେବଳ ମେଡ଼ିକାଲ କେସ୍ ଛାଡ଼ିଦେଲେ ଆଉ କୌଣସି ପରିସ୍ଥିତିରେ ଆପଣ ପଇସା ପତ୍ର କାରବାର କରନ୍ତୁନି। କାରଣ ଆପଣ ପଇସା ରିଟର୍ଣ୍ଣ ଆଣିବାର ନଥିବ, ସେ ଜାଗାରେ ଦିଅନ୍ତୁ। ଯଦି ଆପଣଙ୍କର ରିଟର୍ଣ୍ଣ ଆଣିବାର ଅଛି ପଇସା, ତାହେଲେ ଆପଣ ଜମା ସେ କାରବାର କରନ୍ତୁନି। ସମ୍ପର୍କଟା ନଷ୍ଟ କରିବାର ରାସ୍ତା ହେଉଛି ପଇସା। ପଇସା ଦେଇ ଚାଲିଥିଲେ ଭଲ, ମାଗିଲେ ହେଇଗଲେ ଖରାପ। ତେଣୁକରି ଦୟା କରିକିନା, ସବୁ ବନ୍ଧୁବାନ୍ଧବ ସେମିତି ନୁହନ୍ତି, ସମସ୍ତେ ସେଇ ଟାଇପ୍ର ନୁହନ୍ତି, ମୁଁ ସମସ୍ତଙ୍କୁ ଇଏ କରିକିନା କହୁନି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ଏଇ ଜିନିଷଟା ଘଟୁଛି। ପ୍ଲିଜ୍ କମେଣ୍ଟ କରିବେ ଯେ ହଁ, ଆମେ ଏଇ ଜିନିଷ ଫେସ୍ କରିଛୁ ବୋଲିକିନା। ଆଉ ଏଇଟା ସତ କି ନାହିଁ, ଆପଣ ସତ ନିଜେ ଭାବିକିନା କହିବେ। ନମସ୍କାର।